ଭାରତ ନେପାଳ ସୀମାରେ ଲଗାତାର ବଢ଼ୁଛି ମଦ୍ରାସା ସଂଖ୍ୟା। ଜନସଂଖ୍ୟା ସନ୍ତୁଳନ ମଧ୍ୟ ବିଗାଡ଼ିବା କାରଣରୁ ବଢ଼ୁଛି ଚିନ୍ତା। ଦେଶର ଗୁଇନ୍ଦା ଏଜେନ୍ସିଗୁଡ଼ିକ ହେଲେ ସତର୍କ, ଭାରତ ଓ ନେପାଳ ମଧ୍ୟରେ ସୀମାରେ ମଦ୍ରାସାଗୁଡ଼ିକର ସଂଖ୍ୟା ଲଗାତାର ବଢ଼ୁଛି। ଉତ୍ତରପ୍ରଦେଶର ସାତଟି ଜିଲ୍ଲାର ସୀମା ନେପାଳ ସହ ଲାଗିଛି ଓ ଏହି ସୀମାର ଦୈର୍ଘ୍ୟ 550 କିଲୋମିଟର। ଏହି ସୀମା ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ମନେ କରାଯାଇଥାଏ। ଏଥିମଧ୍ୟରୁ କିଛି ଅଞ୍ଚଳରେ ମୁସଲମାନ ଜନସଂଖ୍ୟା ବଢ଼ିବା ସହ କିଛି ଜିଲ୍ଲାରେ ମଦ୍ରାସା ଓ ମସଜିଦ୍ ସଂଖ୍ୟାରେ ଅପ୍ରତ୍ୟାଶିତ ବୃଦ୍ଧି ଦେଖିବାକୁ ମିଳିଛି। ଦେଶର ଗୁଇନ୍ଦା ସଂସ୍ଥାମାନେ ଜନସଂଖ୍ୟା ସନ୍ତୁଳନ ବିଗାଡ଼ିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କିଛି ଏପରି ତଥ୍ୟ ଯାହା ଭାରତର ଗୁଇନ୍ଦା ଏଜେନ୍ସିମାନଙ୍କୁ ଚିନ୍ତାରେ ପକାଉଛି ତାହା ଉପରେ ଦୃଷ୍ଟି ପକାଇବା। 2016 ପରଠାରୁ ନେପାଳ ସୀମା ସହ ଲାଗିଥିବା ଭାରତୀୟ ଅଞ୍ଚଳରେ ବିନା ମାନ୍ୟତା ବିଶିଷ୍ଟ ମଦ୍ରାସାଗୁଡ଼ିକର ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ସୀମାବର୍ତ୍ତୀ ଜିଲ୍ଲା ସିଦ୍ଧାର୍ଥନଗର ଜିଲ୍ଲାରେ 2000 ମସିହା ବେଳକୁ ମାତ୍ର 147ଟି ମଦ୍ରାସା ଥିଲା, ମାତ୍ର ବର୍ତ୍ତମାନ ଏହି ଜିଲ୍ଲାରେ ମଦ୍ରାସା ସଂଖ୍ୟା ବଢ଼ି 597 ହୋଇଯାଇଛି। ଏଥିମଧ୍ୟରୁ 145ଟି ମଦ୍ରାସା ବିନା ପଞ୍ଜୀକରଣରେ ଚାଲୁଛି। ମହାରାଜଗଞ୍ଜ ଜିଲ୍ଲାରେ ମାନ୍ୟତାପ୍ରାପ୍ତ ମଦ୍ରାସାର ସଂଖ୍ୟା 252 ଥିବାବେଳେ ଏହାର ପାଖାପାଖି ଦେଢ଼ଗୁଣ ମଦ୍ରାସା ବିନା ପଞ୍ଜୀକରଣରେ ଚାଲୁଛି। ମହାରାଜାଗଞ୍ଜ ଜିଲ୍ଲାର ଲକ୍ଷ୍ମୀପୁର ଅଞ୍ଚଳର ଅନେକ ମୌଲାନା ନେପାଳରେ ରହିଥିବା ମଦ୍ରାସାଗୁଡ଼ିକୁ ପଢ଼ାଇବାକୁ ଯାଉଥିବା ସୂଚନା ଗୁଇନ୍ଦା ସଂସ୍ଥାମାନଙ୍କ ନିକଟରେ ରହିଛି। ନେପାଳର ସୀମାରେ ରହିଥିବା ଭୈରହାବାଠାରେ ଏକ ମଦ୍ରାସାରେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଏଜେଣ୍ଟ ରହିଥିବାର ସୂଚନା ପାଇ 2 ବର୍ଷ ତଳେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ଏହି ଅଞ୍ଚଳରେ ତିଆରି ହେଉଥିବା ନୂଆ ମସଜିଦ୍ ଓ ମଦ୍ରାସା ପାଇଁ ଉପସାଗରୀୟ ଦେଶମାନଙ୍କରୁ ଫଣ୍ଡିଂ ହେଉଥିବା ନେଇ ଗୁଇନ୍ଦା ଏଜେନ୍ସିମାନଙ୍କ ପାଖରେ ସୂଚନା ରହିଛି। ବଢ଼ୁଥିବା ମଦ୍ରାସା ଏଗୁଡ଼ିକର ପରିଚାଳନା ନେଇ ଉଭୟ ଦେଶର ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ଲଗାତାର ହେଉଛି, ହେଲେ ଫଣ୍ଡିଂ ଉପରେ ରୋକ୍ ଲଗାଯାଇପାରୁନଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। କେବଳ ଉତ୍ତରପ୍ରଦେଶ ନୁହେଁ, ସେହିପରି ବିହାରର ସୀମାବର୍ତ୍ତୀ ଜିଲ୍ଲା ଯାହା ନେପାଳ ସହ ଲାଗିଛି ସେଥିରେ ମଧ୍ୟ ମଦ୍ରାସାଗୁଡ଼ିକର ସଂଖ୍ୟା ଲଗାତାର ବଢ଼ୁଥିବା ଦେଖାଯାଉଛି। ନେପାଳର ସୀମାକୁ ଲାଗିଥିବା ଉତ୍ତର ବିହାରର ମଧୁବନୀ, ପୂର୍ବ ଚମ୍ପାରନ୍, ପଶ୍ଚିମ ଚମ୍ପାରନ୍, ସୀତାମଢ଼ି ଆଦି ଜିଲ୍ଲାମାନଙ୍କରେ ଗତ 10 ବର୍ଷ ମଧ୍ୟରେ ମଦ୍ରାସାଗୁଡ଼ିକର ସଂଖ୍ୟାରେ ଅଭୂତପୂର୍ବ ଭାବେ ବଢ଼ିଛି। ଭାରତୀୟ ସୁରକ୍ଷା ଓ ଗୁଇନ୍ଦା ଏଜେନ୍ସିଗୁଡ଼ିକ କହିବା ଅନୁସାରେ ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନେପାଳ ଜରିଆରେ ଭାରତର ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ସକ୍ରିୟ ରହିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।